ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପ୍ରସ୍ତୁତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିସିସି କାର୍ଯ୍ୟକାରୀ ସଭାପତି ତଥା ପିସିସି ନିର୍ବାଚନ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ସାଧାରଣ ଲୋକଙ୍କ ମତାମତ ନେଇ ପ୍ରାର୍ଥୀ ଚୟନ କରାଯିବ ବୋଲି ସୂଚନା ଦେଇଥିଲେ। ତିର୍ତୋଲ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସାଂଗଠନିକ ସ୍ଥିତି କ'ଣ ଅଛି ସେ ବିଷୟରେ ଆଲୋଚନା କରାଯାଇଛି। ଆଜି ମିଟିଂରେ ଉପସ୍ଥିତ ଥିବା ସମସ୍ତ ନେତୃମଣ୍ଡଳୀକୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ପ୍ରଦାନ କରାଯାଇଛି। ଆଗାମୀ 15 ଦିନରୁ ଗୋଟିଏ ମାସ ଏହି ନେତୃମଣ୍ଡଳୀ ବିଭିନ୍ନ ପଞ୍ଚାୟତକୁ ଗସ୍ତ କରିବେ, ଲୋକଙ୍କ ମତ ଆଣିବେ। ପଞ୍ଚାୟତରେ ଓ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ କିଭଳି ଭାବେ ସୁଦୃଢ଼ ହେବ ସେଥିପାଇଁ ତାଙ୍କ ମତାମତ ରଖିବେ ଓ ଲୋକଙ୍କ ମତକୁ ନେଇକରି କଂଗ୍ରେସ ଦଳ ଆଗାମୀ ଦିନରେ ତାଙ୍କ କ୍ୟାଣ୍ଡିଡେଟ୍ ଫାଇନାଲ୍ କରିବ। ପିସିସି ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ସୁର ରାଉତରାୟ ଯୋଗଦେଇ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଆହ୍ୱାନ ଦେଇଥିଲେ। ଚିରଞ୍ଜୀବ ବିଶ୍ୱାଳ ନେତୃତ୍ୱରେ ପ୍ରତି ପଞ୍ଚାୟତରେ 20-20 ଜଣ ଯୁବକଙ୍କୁ କାଢ଼ି ମତ ସଂଗ୍ରହ କରିବୁ 3ଟା ଯାକ ବ୍ଲକରେ, ପ୍ରାୟ 52-55 ବ୍ଲକ, ଯେ କାହାକୁ କ୍ୟାଣ୍ଡିଡେଟ୍ କଲେ ଭଲ ହେବ, ଯିଏ ସୋସିଆଲ ୱାର୍କର ହେଇଥିବ, ପାଠଶାଠ ପଢ଼ିଥିବ, ଭଦ୍ର ଥିବ, ଡ୍ରଙ୍କଡ଼ କି ଚରିତ୍ରହୀନ ଲୋକ ନ ହେଇଥିବ, ସୁନାମ ଥିବ, ସେଇଭଳିଆ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରିବା ପାଇଁ ଆମେ ଲୋକମାନଙ୍କୁ କହିଛୁ, ଆମ ନେତାମାନଙ୍କୁ କହିଛି, ଏବଂ ପରଦିନଠୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେବ। ପ୍ରତି ପଞ୍ଚାୟତ ବୁଲିକିରି ମତ ସଂଗ୍ରହ କରାଯିବ। ତିର୍ତୋଲ ନିର୍ବାଚନ ମଣ୍ଡଳୀ ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କଂଗ୍ରେସ ଦଳ ଏଥର ଉପନିର୍ବାଚନକୁ ଗୁରୁତର ସହ ସମ୍ମାନଜନକ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯିବା ସଙ୍ଗେ ସଙ୍ଗେ ପ୍ରାର୍ଥୀ ଭାବରେ କାହାରିକୁ ଉପରୁ ଲଦି ଦିଆନଯାଇ ତଳ ସ୍ତରର କର୍ମୀ ଓ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରାଯାଇ ପ୍ରାର୍ଥୀ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ମାସ ଭିତରେ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ବାଚନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କ ନିକଟରେ ଦରଖାସ୍ତ ଦେବା ପାଇଁ ସ୍ଥିର କରାଯାଇଛି। ପରିଶେଷରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଲବ ଚୌଧୁରୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଦେଖନ୍ତୁ, ଗତ ନିର୍ବାଚନକୁ ଛାଡ଼ିଦେଲେ ବିଗତ ଦିନମାନଙ୍କରେ ନବୀନ ପଟ୍ଟନାୟକର ହାୱା ସତ୍ତ୍ୱେ କଂଗ୍ରେସ ଦଳ 50,000ରୁ ଉର୍ଦ୍ଧ ଭୋଟ ସେ ନିର୍ବାଚନ ମଣ୍ଡଳୀରେ ପାଇଛି। ବିଗତ ଗୋଟେ ବର୍ଷ ଭିତରେ ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡ଼ି ସରକାର ବହୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ତାକୁ ନେଇକି, ତାଙ୍କ ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ଯାହା ଡିସାଇଡ଼ କରିବେ। ସେତେବେଳେ ଦିଲ୍ଲୀରେ ବି ଖରାପ ହୋଇଯାଇଥିଲା, ତେଣୁ ଓଡ଼ିଶାରେ ଖରାପ ହୋଇଥିଲା। ଏଇନା ଦିଲ୍ଲୀରେ ପୁରା ଡ୍ୟାମେଜ୍, ମୋଦି ଗଲାଣି ପୁରା ସଫା, 50,000 ଲୋକ ମଲେଣି, 25 ଲକ୍ଷ ଲୋକ ଆଫେକ୍ଟେଡ଼ ଭାରତ ବର୍ଷରେ। ସେ ଖାଲି କହୁଛି ଘଣ୍ଟ ବାଡ଼ା ଦୀପ ଜାଳ, ଅଲାଯୁକ ପ୍ରଧାନମନ୍ତ୍ରୀ ଇଏ ସେମିତି କହୁଛି ଘର ଭିତରେ ଖାଲି ବନ୍ଦେ ଉତ୍କଳ ଜନନୀ ଗାଁ ଭଲ ହେଇଯିବ, ଏଗୁଡ଼ା ଗୋଟେ କଥା। ନିଜେ ସେ ଘରୁ ବାହାରି ପାରୁନି ମୁଖ୍ୟମନ୍ତ୍ରୀ, ଆମେ ତ ବଜାର ବାହାରୁଛୁ, କାହିଁ ଆମକୁ କରୁଣା ଧରୁନି? କରୁଣାରେ ପୁରା ନବୀନ ପଟ୍ଟନାୟକ ଫେଲ୍, ମୋଦି ସରକାର ଫେଲ୍, କଂଗ୍ରେସ ନିଶ୍ଚୟ କମିଂ। ଓ ବଢ଼ିଆ, ଆମର ପା ଯୁବକମାନେ ବାହାରି ସାରିଲେଣି, ଆଜି ଦେଖିଲେଣି ସଂଗଠନରେ ଯୁବକମାନେ ବେଶୀ ଦାୟିତ୍ୱ ଦେବୁ ଆମେ, ସବୁ ଯୁବ ଦାୟିତ୍ୱ ନେବେ, ବୁଥ ଦାୟିତ୍ୱ ନେବେ, ପଞ୍ଚାୟତ ଦାୟିତ୍ୱ ନେବେ, ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେବେ, ୟଙ୍ଗ ମାସ ଯୁବକ ଯୁବତୀଙ୍କୁ ଦାୟିତ୍ୱ ଦିଆଯିବ। ଜଗତସିଂହପୁର ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।